କାହା କଥା ସିଏ କାହିଁକି ଶୁଣିବେ? ତାଙ୍କୁ ତ ସେ ଘର ଯେତେ ପାହାର ଭଲ ଲାଗୁଛି ନା। ତମକୁ ଟିକେ ଲାଜ ଲାଗିଲାନି ଭାଇ? ସେ ଘର ଲୋକ ପରା ତମକୁ ଅପମାନ ଦେଇ ସେଠୁ ତଡ଼ି ଦେଇଥିଲେ। ସେ ଘରର ବୋହୂ ଶ୍ରଦ୍ଧା ତମ ମୁହଁକୁ ଛେପ ପକେଇଲା ଭଳି କଥା କହିଥିଲା, ତାପରେ ବି ତମେ ସେଠୁ ଯାଇଥିଲ। କାହିଁକି ସାଇ, କାହିଁକି କାହିଁକି ତୁ ଏମିତି କଲୁ? ତୁ ପରା ମୋ ପାଖରେ ଶପଥ କରିଥିଲୁ, ସେ ଶପଥ ତୁ ଭାଙ୍ଗି ଦେଲୁ। ତାହେଲେ କ'ଣ ତୋ ପାଇଁ ତୋ ମା ଅପେକ୍ଷା ସେ ଶ୍ରଦ୍ଧା ବଡ଼? ତୋ ମାର ସ୍ନେହ ମମତା ଅପେକ୍ଷା ତୋ ପ୍ରେମ ବଡ଼? ନାଇଁ ମାମା, ପ୍ଲିଜ ତମେ ସେମିତି କୁହନି। ଆଉ କେମିତି କହିବ, ମୋତେ ତ ଲାଗୁଛି ସେଇଟା ହିଁ ସତ। ତା ନହେଲେ ବାରମ୍ବାର ଅପମାନ ପାଇଲା ପରେ ବି ତୁ ସେ ଘରକୁ ଯାଇଥାନ୍ତୁ କାହିଁକି? ଆରେ ଯୋଉ ଶ୍ରଦ୍ଧା ପାଇଁ ଆମ ପରିବାରର ସମ୍ମାନ ଉପରେ ଆଞ୍ଚ ଆସିଲା, ଯାହା ସାଙ୍ଗରେ ତୋ ନିର୍ବନ୍ଧ ହେଲା ପରେ ସିଏ ଯାଇ ଶତ୍ରୁ ପରିବାରର ବୋହୂ ହେଇଗଲା। ସେ ଝିଅ ପାଇଁ ତୁ ଆମ ପରିବାରର ମୁଣ୍ଡ ତଳକୁ କରିଥାନ୍ତୁ କାହିଁକି? ଜେଜେମା ପ୍ଲିଜ ବନ୍ଦ କର ଏସବୁ। ତମେ ମାନେ ଯେମିତି ସବୁ ଭାବୁଛ ସେମିତି କିଛି ବି ନାହିଁ। ମିଛ କହି ସତକୁ କେତେ ଦିନ ଲୁଚେଇବୁ ସାଇ? ତୁ ଆଜି ପ୍ରମାଣ କରିଦେଲୁ ସେ ଝିଅ ଆଗରେ ତୋ ମାମାର ସ୍ନେହ ଶ୍ରଦ୍ଧା ତୁଚ୍ଛ, ଗୋଡ଼ି ମାଟି ଠୁମ୍ବିହୀନ। ତୋ ପାଇଁ ସବୁ କିଛି ହେଉଛି ସେ ଝିଅ, ତୋ ମାମା କିଛି ବି ନୁହେଁ, କିଛି ବି ନୁହେଁ। ଯୋଉ ଭୟ ମୋ ମନ ଭିତରେ ଥିଲା ତୁ ଆଜି ସତ ପ୍ରମାଣ କରିଦେଲୁ। ତୋ ମାମାକୁ ତୁ ମାରିଦେଲୁ ରେ, ମାରିଦେଲୁ। ମାମା ମରିଯାଇଛି ତୋ ମାମା, ଆଜିଠୁ ମରିଯାଇଛି ତୋ ମାମା। ମାମା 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 ପ୍ଲିଜ ମାମା। କ'ଣ ପାଇଁ, କ'ଣ ପାଇଁ ଏତେ ରାତିରେ ଗୋଟେ ଏତେ ବଡ଼ ପାର୍ଟି କରି ତାମସା କରୁଥିଲୁ? ଏ ତାମସାର କାରଣଟା କ'ଣ ମୁଁ ଜାଣିପାରେ କି? କ'ଣ ସ୍ୱପ୍ନ ଦେଖୁଥିଲୁ ନା ୟା ଭିତରେ ତୁ ପାଗଳି ହେଇଯାଇଛୁ? କ'ଣ ପାଇଁ ଏତେ ଜୋର ଚିତ୍କାର କରୁଥିଲୁ? ୟା ପାଟି ଶୁଣି ମତେ ଲାଗିଲା ଯେମିତି ଘରେ ଗୋଟେ କ'ଣ ହେଇଗଲା, ସତରେ ଯେମିତି ନିଆଁ ଲାଗିଯାଇଛି। ଅଲକ୍ଷିଣୀ କୋଉଠିକାର, ମୋର ଏତେ ସୁନ୍ଦର ନିଦଟାକୁ ଭାଙ୍ଗିଦେଲୁ? ଖାଲି ନିଦ ଭାଙ୍ଗିଛି, ଆଗକୁ ଦେଖ ଏ ଘରେ ଆଉ କ'ଣ କ'ଣ ସବୁ ଭାଙ୍ଗୁଛି। ତାଂସବ ତ ଏ ଘରେ ସେଇଦିନଠୁ ଆରମ୍ଭ ହେଇଛି, ଯେଉଁଦିନଠୁ ଇଏ କାହାକୁ କିଛି ନ କହି ମୋ ପୁଅର ଅନ୍ତିମ ସଂସ୍କାର କରିଦେଲା। ୟାପରେ ଇଏ ସବୁବେଳେ କିଛି ନା କିଛି ଗୋଟେ ତାମସା କରିବ, ଆମ ଘରର ଗୁମର କଥା ବାହାର ଲୋକଙ୍କ ଆଗରେ ଜଣେଇବା ପାଇଁ। ଏବେ ତ ଆଉ ମୋ ପୁଅ ନାହିଁ ନା, ସିଏ ତ ଆଉ ସଧବା ହେଇକି ନାହିଁ, ଏବେ ସିଏ ବିଧବା। ଏ କଥା ବାହାର ଲୋକ ଜାଣିଲେ ସିନା କାହା ସହିତ ଯାଇ ରାସଲୀଳା କରିବ। ମୁଁ ଆପଣ ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ଏମିତି କୁହନ୍ତୁନି। ନା ମୁଁ ତାଂସା କରୁଛି, ନା ମୁଁ ପାଗଳି ହେଇଯାଇଛି, ମୁଁ ପାଟି କରୁଥିନି ସାହାଯ୍ୟ ପାଇଁ, ନିଜର ରକ୍ଷା ପାଇଁ। ସବୁର ଅର୍ଥ କ'ଣ, କ'ଣ କହିବାକୁ ଚାହୁଁଛୁ ତୁ? ହଁ, ଏମିତି କି ବିପଦରେ ପଡ଼ିଥିଲୁ ଯେ ସାହାଯ୍ୟ ପାଇଁ ଏତେ ଜୋରରେ ପାଟି କରୁଥିଲୁ? ମୋ ସହିତ ଖରାପ ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ,
कौन सब गपी हो खराब व्यवहार माने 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 मो अपन मन को केमिति बुझेबे को भाषा रे बुझेबे जदि आहरे बेसे खुली कहिबा को कहउ चंदी ताले ताले सुनंतु से मते मारन कर करबो के चेष्टा कर दिले सबिता तमें ये तुमको बेडरूम रे खोजुची एठी कौन हो जी कौन तमें कौटे थिला श्रद्धा कहुची तमें काले ताको रेप करने को चेष्टा कर थिला तमें एमिति कौन कहुच तो तुम मुंड ठीक अस त मो अछंती अप अछंती तुम मते थट्टा करुछ बस थट्टा नुह मु एठी थट्टा करूनी श्रद्धा रो पार्टी सुनी आमे समस्त एइठे के आसिलु आ तमे तमे तो रूम रे नथिलो आ एइठे के आसिला परे श्रद्धा एया ही कहुची सॉरी गोला तत्ते तत्ते खेल न किसी जीत नहीं तू यही कथा सुनिया पूर्व तो मरी गल कहीं मरी गल कहीं मरी गल कहीं अरे मा श्रद्धा तोर जदि मो उपरे राग थिला ता तो दीटा पादर दीटा जो तारी मो दीटा कलर ठ ठ ठ कि मरी लुनी कहीं कि मरी लुनी तू एमिति मते बदनाम काहे कि कले एमिति पाप कथा तो मुहरे धरी लु केमथि हे प्रभु मु गोटिए कथा सिखिछि रे मा मनीषर जीवन अपेक्षा ता इज्जत बड़ आ जो मनीषर इज्जत नाही से मनीष मरी जीवा संगे समान अरे ए मा तु मो भलिया लोक विषय रे एमिति कथा भाबी पारिलु केमिति आउ आउ तमे सविता तमे तारी कथा रे विश्वास करि गलो विश्वास करि गलो अरे केही न जानले बि तमे तो जानिचो मु कोन किंतु तमे तो बाथरूम रे थिलि बाथरूम रु बाहरी देखिले तमे रूम रे ना हो सुनिलि कोन तळे पाटी मुंड चालछि अधा निदर बावली बावली ऐसी ऐसी पहुंची गली अरे मु तो रूम रु बाहर को बाहरी नी से जहां सब कहिची से सब मु कली केते बेले मिच्छो से मिच्छो कहो चंदी से मिच्छो कहो चंदी मिच्छो मिच्छो से मिच्छो कहो चंदी आ तू तो पूरा सत्य सावित्री नहीं मो सामने मिच्छो कुछ मो सामने मिच्छो कुछ मो सामने मिच्छो मो सामने मिच्छो कुछ हाँ तो मुँह को चिकन चलाए सब बेरे आपको पछरे लगे जो मो सामने रे मिच्छो कोई मो सामने रे मिच्छो कोई चिन्ही नहीं मते भाभीला गोटे काठो कोंडे आओ जहाँ कोई देले भी मानी जीवो मुझे आने ची आप बड़वाने कहे भी मकाता भी सस करी मैंने कहे की ना इडा विश्वास करी ना बढ़िया कथा दो मते किंतु विश्वास करो तू मुझे अभी सब कहूँ ची सब सत्ता मिच्छा तो जहा कहूँ चो सहेरु सहे मिच्छा
जीतु मो जुआई मो जी तंगु नुआ देखुनी आज जाए सी एमती किछि भी काम केबे करिनांती तेणु तू जहा कहुछु से सब मिछ किंतु तू तू ए घर को आसिला परठो ए घरे भूल परे भूल करी चलिछु आ तोर सबुठु बड़ भूल हैला मु नथिबा समय रे तू मो नातियर सब को नै ताह कर देलु से भी मो विश्वास को भांगी की हबे एबे मो घर को भांगी बापई एटा होची तोर गुटे नुआ चाल ठीक कथा मा जीतु हमर एमिति का भूल केबे भी करी नथिबे बरंग ये ये जते बेले देखिला मो पुओ ताउ नै ए घर बाहर की जीवार या पकड़ा किसी उपाय भी ना कौन सी गोटे पुरुष सागर समय काटा दरकार ना से माँ जीतु को आखि पकई जमी फसे ए घर भांगापी यहाँ हूँ तार गोटे प्लान कहीं बारंबार आपण मैंने एमती पापा कथा को मुहर धरुंच मुझे किसी भी प्लान करी नथिले कि करिनि कि आगो को भी करिविनि कहीं मु साई बाबा को दीप छुई जो शपथ करी ताको मु भूलिनि संपर्क काहा को कहा जाए मर्यादा काहा को कहा जाए ता मु जानिछि किंतु किंतु दुखर कथा ए घर किसी लोक संपर्क मर्यादा को केमिति रक्षा करा जाए से माने सहीटा भूली जाई चंदी पपोड़ी धारे कहूँ मत विश्वास कर तु किसी समय पूर्व मु जहाँ सब कहली सब सत देखो जो तमा ये अलखिणी एबे भी मो स्वामी नाँ मीछ कह यार उचित विचार चाहे ये अलखिणी को एबे एबे यही मुहूर्त रु घर बाहर कर दियो सरी गला हाँ माँ सविता जहाँ कहते एकदम ठीक कथा कहते जदि एक किसी न बुझे मो मो सविता को धरी ए घर बाहर को चली जी मुझे अपमान सही पारिनी माँ मतलब जदि तू किसी कहचु ताले तो जीवटा को उपाड़ी आनबी सविता या को कथा नुह आपको मुथा दरकार पोड़ा मुई आम मुँह तू कथ कौ आम को तू जवाब दौ ते छाड़ी अति तुम मरीजी Tirkirada ba Tirkirada ba
ଷ୍ଟ୍ରେଞ୍ଜ ସେ ଘରେ ଗୋଟେ ବହୁତ ଜୋର ଶବ୍ଦ ହେଲା, କିଏ ଜଣେ ହେଲ୍ପ ହେଲ୍ପ ବୋଲି ପାଟି କରୁଥିଲା। ସେ କଥା ମୁଁ ଶୁଣିଲି ଆଉ ଜେଜେ ଶୁଣିପାରିଲେ, କିନ୍ତୁ ଠାକୁମା ଘରେ କେହି ଶୁଣିପାରିଲେନି କେମିତି। ନା ମିଛ, କବିତା ଅପା ମୋତେ ମିଛ କହିଛନ୍ତି। ସେ ଘରେ ନିଶ୍ଚୟ କିଛି ଗୋଟେ ଚାଲିଛି ଯେଉଁଟା ଠିକ୍ ନୁହଁ। ଶ୍ରଦ୍ଧା ତ ସେ ଘରେ ଅଛନ୍ତି, ଯଦି ସେ ଘରେ ସେମିତି କିଛି ଭୁଲ ହେଉଛି, ଶ୍ରଦ୍ଧା ସେସବୁକୁ ଟଲରେଟ୍ କରୁଛନ୍ତି କେମିତି, ତାହେଲେ ଶ୍ରଦ୍ଧା ବି କ'ଣ ସେ ଭୁଲରେ ସାମିଲ ଅଛନ୍ତି। ଯଦି ସେଇଟା ଠିକ୍, ତାହେଲେ ତାଙ୍କ କଥା ଭାବି ମୁଁ ଏତେ ବ୍ୟସ୍ତ ହେଉଛି କାହିଁକି, ତାଙ୍କ ପାଇଁ ମୁଁ ଏତେ ଓରିଡ୍ ହେଉଛି କାହିଁକି। ନାଇଁ, କାହିଁକି ଜାଣି ମୋତେ ଏବେ ବି ଲାଗୁଛି ଶ୍ରଦ୍ଧା ସେ ଭୁଲ କି ଅନ୍ୟାୟକୁ ସପୋର୍ଟ କରିବା ଝିଅ ନୁହଁ। ହେଇପାରେ ଶ୍ରଦ୍ଧା କିଛି ଗୋଟେ ଅନ୍ୟାୟର ଶିକାର ହେଇଛନ୍ତି। ଆଚ୍ଛା, ହେଲ୍ପ ହେଲ୍ପ ବୋଲି ଯିଏ ପାଟି କରୁଥିଲା ସିଏ ଶ୍ରଦ୍ଧା ନୁହନ୍ତି ତ? କ'ଣ କରିବି, ସତ କଥାଟା କେମିତି ଜାଣିବି, ମୁଁ କିଛି ବୁଝିପାରୁନି। ସତରେ ଏସବୁ କଥା ଭାବି ମୋତେ ଆଜି ଅସହାୟ ଲାଗୁଛି। ୟେସ୍, ବହୁତ ଅସହାୟ ମନେ ହେଉଛି। ବନ୍ଦ କରେ ସବୁ ନାଟକ, କହକୁ ନ ଲେଖି ଦେଖୁଛୁ, ତୋର ଏତେ ସାହସ। ଦେଖ ଦେଖ ଏବେ ମୁଁ ତୋର କ'ଣ କରୁଛି, ଦେଖ କ'ଣ ହଉଛି ଏସବୁ। ନାଇଁ ମାନେ ମୋର କହିବା କଥା ହେଉଛି, ଏତେ ରାତିରେ କ'ଣ ଏଠି ହେଉଛି? ଆରେ ଇଏ କ'ଣ, ଘରର ବୋହୁ ବିଧବା ବେଶରେ? ଏତେ କଥା ଜାଣିବା ତୋର କ'ଣ ଦରକାର? ତୁ ଏ ଘରର ଚାକର, ଚାକର ହେଇକି ରହ, ଘର କଥାରେ ମୁଣ୍ଡ ପୁରେଇବାକୁ ତୁ ଜମା ବି ଚେଷ୍ଟା କରନି, କହିଦଉଛି। ଚାଲ ଯା, ତୁ ଯୋଉ ସର୍ଭାଣ୍ଟ ରୁମ୍ରେ ଥିଲୁ ସେଠି ଯା। ଚାଲ, କିନ୍ତୁ ସେଠି କବିତା କ'ଣ କହିଲା ଶୁଭିଲାନି ତତେ? ତୁ ଏ ଘରର ଚାକର, ଚାକର ହେଇକି ରହ, ଯା ଏଠୁ। କିଓ ଠିଆ ହେଇଛ କ'ଣ? ହଁ, ତମକୁ ଦୁଇ ଜଣ ଲୋକ କହିଲେଣି ତମକୁ ଶୁଭା ଯାଉନି, ତମର କ'ଣ କର୍ଣ୍ଣ ଦୋଷ ଅଛି? ହଁ, ଖେଳ ନାଗିଛି ଆଉ। ଅଭି, ମୁଁ ତତେ କ'ଣ କହିଲି ଶୁଭିଲାନି, ଯା କହିଲା, ଯା ଏଠୁ, ଯା ପରା କହୁଛି। ଯାଉଛି। ମା, ଏସବୁ ବନ୍ଦ କର, ସେପଟେ ବାହାରେ ସାଇ ଅଛି, ଏପଟେ ଘରେ ଅଭିଷେକ ଅଛି। ବହୁତ ହେଇଗଲା ମା, ଆଉ କେହି କିଛି ସନ୍ଦେହ କରିବା ଆଗରୁ ଆମକୁ ଏ ତାମସା ସବୁଦିନ ପାଇଁ ବନ୍ଦ କରିବାକୁ ହବ। ଯୋଉ ଶ୍ରଦ୍ଧା ଆଖି ଉଠେଇ ଆମକୁ ଚାହୁଁନଥିଲା, ସିଏ ଆଜି ଆମ ମୁହଁରେ ଖାଲି ଜବାବ ଦଉନି ତ, ଆମ ଉପରେ ହାତ ଉଠେଇବା ପାଇଁ ବି ସାହସ କଲାଣି। ହଁ ମା, ଶୀଘ୍ର ଗୋଟେ ୟାର କିଛି ବନ୍ଦୋବସ୍ତ କରନ୍ତୁ, ନହେଲେ ବେଳ ଆସିବ ଆମେମାନେ ତା ଗୋଡ଼ ଧରିବା। ହଁ ମା, ଆଜି ସେ ତମ ଜ୍ୱାଇଁନାରେ ଏତେ ସବୁ କଥା କହିବାକୁ ସାହସ କଲା, ଆଉ ଆମ ସମସ୍ତଙ୍କୁ ନାଲି ଆଖି ଦେଖେଇଲା।
ମା ମୁଁ କହୁଛି ତମେ ଜଲ୍ଦି ଗୋଟେ କିଛି କର, ନହେଲେ ନେଳିଗୁଡ଼ କହୁଣୀକୁ ଯଦି ବୋହିଗଲା ତାହେଲେ ସାରା ଜୀବନ ଆମ ସମସ୍ତଙ୍କୁ ଲୁହ ଗଡ଼େଇବାକୁ ପଡ଼ିବ, କାନ୍ଦି କାନ୍ଦି ଆମ ସମସ୍ତଙ୍କ ଜୀବନ ଯିବ। ସବିତା କିଛି ଭୁଲ କହୁନି ମା, ଅଭି ଶ୍ରଦ୍ଧାକୁ ବିଧବା ବେଶରେ ଦେଖିସାରିଲାଣି, ଏକଥା ବାହାର ଲୋକଙ୍କ କାନକୁ ଯିବା ଆଗରୁ ଆମକୁ ଏମିତି କିଛି କରିବାକୁ ହେବ ଯେଉଁଥିରେ କି ଆମ ପାଦରେ କଣ୍ଟା ଫୁଟିବାର ଭୟ ଆମର ନଥିବ। ଏଇଟାକୁ ତ ରୁମ୍କୁ ନେଇଯାଅ, ମୁଁ ତା କଥା ପରେ ବୁଝିବି।